वेलकम बैक टू अनदर न्यू वीडियो मोर रुद्र एक्सप्लोर क्रिएटिव चैनल को आपको स्वागत करुच्ची। बर्तमान आपने देखुवा यह रास्ताटी हूँ आनंदपुर ठारू करंजिया रोड जहाँ मयूरभंज और केन्दुझर जिला अंतर्गत आसूची। तो बर्तमान आम्भे मैंने जाऊँ मयूरभंज जिलार एक विशिष्ट पर्यटनस्थली जहाँ किचिंग नाम परिचित। सेठार मंदिरटी प्राचीन कालू तथा 920 ख्रीष्टाब्द या माँ केचिकेश्वरी विराजमान अच्छा। तो वीडियो को स्किप न करी लास्ट पर्यटन देखो, वीडियो मजा नियंतु। यदि वीडियो नुआ आसें तो चैनल को सब्सक्राइब कर बेल आइकन को दबाई दिंतु जार नेक्स्ट वीडियो नोटिफिकेशन आपको जारी हो। वीडियोटी भल लगे लाइक कमेंट शेयर करने भूलें ना। ना সেটা কোন তুই করনা ଆମ ମନସ୍କାମନା ପୂର୍ଣ୍ଣ କର। ଏ ମିଟୁ ମନସ୍କାମନା ପୂର୍ଣ୍ଣ କର। ଆଉ 2 ମାସ ପରେ ଝିଅ ଠିକ ଆଉ ବୁଲୁ ନା ତମର ଝିଅ ଦରକାର ନାହିଁ। ଆମେ ତ ପାରୁନ ଯିଏ ଆସିବ ସେ ଟେକି ବୁଲିବ। ତମେ ଟିକେ ତନ୍ମୟର ଦରକାର। ହଁ ସେ ଟେକିଲେ ତାଙ୍କର ହଁ 7 ବେରା କାନ୍ଧରେ ପକେଇ ଦେ ବାସ୍। ତନ୍ମୟ ଏବେ ଆମର ବୁଲୁଛି ଗଣ ତନ୍ମୟ ଏବେ ଆମର ବୁଲୁଛି 7 ବେରା ବୁଲିବ ତ ମନସ୍କାମନା ପୂର୍ଣ୍ଣ ହବ। ସିଧା 7 ବେରାରେ ସିଧା ବାହାଘର ହେଇଯିବ। ସାମ୍ନାରେ ସଂଗ୍ରହାଳୟ ଅଛି କିନ୍ତୁ ବନ୍ଦ ପ୍ରାୟ କାମ ଚାଲିଛି।
ତିନି। ଏ ନା ମୁଁ ପଳେଇ ଆସିଛି କେଉଁଝର ଆଡ଼େ। ତନ୍ମୟ ମନରେ କ'ଣ ଇଚ୍ଛା ରଖି ସେଟା ଟେକୁଥିବ ଏଇଆଡ଼େ। ଗାଇଜ ଦେଖିପାରୁଥିବେ ସାମ୍ନାରେ ଥିବା ମନ୍ଦିରଟି ହେଉଛି ସେହି ମନ୍ଦିର ଯାହା 920 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା ଏବଂ ଏଠାରେ ମା କିଚକେଶ୍ୱରୀ ବିରାଜମାନ ଅଛନ୍ତି। ଏହାର ଉଚ୍ଚତା ପ୍ରାୟ 40 ଫୁଟ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ମୁଗୁନି ପଥରରେ ତିଆରି ହୋଇଛି ଦେଖିପାରୁଥିବେ। ଏଠାରେ ବର୍ଣ୍ଣିତ କାରୁକାର୍ଯ୍ୟ ନିର୍ଭୁଲ ଭାବରେ ଦେଖାଯାଉଛି।